ଟିକେ ଆଗରୁ ଯିବାକୁ ହେଲେ ରାସ୍ତାଘାଟ ଅନ୍ଧାର ହଉଥିଲା, ଯିବାକୁ ଡର ଲାଗୁଥିଲା। ଏବେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ହେଇଯାଇଛି, ଆମକୁ ଆଉ ଡରିବାର ନାହିଁ। ଗଳିକନ୍ଦରେ ଷ୍ଟ୍ରିଟ୍ ଲାଇଟ୍ ଥିବା ହେତୁ ଆମେ ବି ବହୁ ଉପକୃତ ହେଉଛୁ। ଦିଲ୍ଲୀ ବମ୍ବେ ମୋର ସାଙ୍ଗ ସବୁ ଅଛନ୍ତି, ସେମାନେ ସବୁ ଆସିଲେ କହିଲେ ଆରେ ଇଏ ତ ଦିଲ୍ଲୀ ବମ୍ବେକୁ ମାତ ଦେଇଦବ, ଆଉ ୟାର ସବୁତକ ଶ୍ରେୟ ଯାଉଛି ଆମ ନବୀନ ପଟ୍ଟନାୟକ ବାବୁଙ୍କୁ। ବିକାଶର ନାୟକ ନବୀନ ପଟ୍ଟନାୟକ, ବିକାଶର ଚିହ୍ନ ଶଙ୍ଖ। ପୌର ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିକାଶର ଧାରାକୁ ଆଗକୁ ନେବା, ଶଙ୍ଖ ଚିହ୍ନରେ ଭୋଟ ଦେବା।